ଏ ବର୍ଷ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଗୋଟେ ପଟେ ବନ୍ୟା ବିପତ୍ତି ସୋରସୋରୁ ଏବେ ଶହ ଶହ ହେକ୍ଟର ଜମିରେ ମାତି ଚାଲିଛି ପତ୍ରପୋଡ଼ା ରୋଗ, ଯାହାଫଳରେ ଚାଷୀ ବର୍ଷଯାକର ଯେଉଁ ଧାନ ଫସଲ ତାକୁ ହରାଇ ଦେବାକୁ ବସିଲାଣି। ତେବେ ଆମ ସାଙ୍ଗରେ ହରଭଙ୍ଗା ବ୍ଲକର କିଛି ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା ପ୍ରକୃତରେ କ'ଣ ହେଇଛି କ'ଣ ରହିଛି। ମୁଁ ଦେଖିବାକୁ ବି ଚାହିଁବି କିଭଳି ଭାବରେ ସେ ଧାନ ଯେଉଁ ରହିଛି କିଭଳି ଭାବରେ ପୋଡ଼ିଯାଇଛି, ମୂଳରୁ ପୁରା ପୋଡ଼ିଯାଇଛି। ତ ଭାଇ ଅର୍ଗସ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, କିଭଳି ଭାବରେ ଆପଣଙ୍କ ଚାଷ ସବୁ ପୋଡ଼ିଯାଇଛି କ'ଣ କହିବେ? ବର୍ତ୍ତମାନ ତ ଆମର ହରଭଙ୍ଗା ବ୍ଲକ କହିଲେ ଚଳେ, ସମସ୍ତ ଜମିରେ ପୁରା ପତ୍ରପୋଡ଼ା ଏଇଭଳିଆ ମାତି ଯେ ଯେକୌଣସି ଔଷଧ ଦେଲେ ବି କିଛି କାମ କରୁନାହିଁ। ଚାଷୀ ସେଥିପାଇଁ ପୁରା ହତାଶ କି ଗଭର୍ଣ୍ଣମେଣ୍ଟ ତରଫରୁ କେନ୍ଟା କିଛି ବି କେହି ଆମର ଚାଷୀ ଇଏର ଆସିକି ବୁଝାବୁଝି କି ଏଇ ମେଡ଼ିସିନ୍ ଦିଆହେବା କି ସେ ମେଡ଼ିସିନ୍ ଦିଆହେବା କିଛି କହିବାର କେହି ଆସବାର ପାକ ନାଁ ଧରୁନାହିଁ। ଯେକୌଣସି ଔଷଧ ଆମେ କହିକି ଆଣିକି ପ୍ରୟୋଗ କରୁଛୁ, ପ୍ରୟୋଗ କଲାବେଳେ ବି ଆମେ କିଛି ସଫଳ ହୋଇପାରୁନାହିଁ। ସେଥିପାଇଁ ଆମେ ଚାଷୀ କୂଳ ପୁରା ହତାଶ। କ'ଣ କେତେ ଏକର ଧାନ ଚାଷ କରିଥିଲ? ବର୍ତ୍ତମାନ ମୋଟା 6 ଏକର ଜମି, ବାକି ଆମ ଗାଁ ତ ପୁରା ଶହ ଶହ ଏକର ଜମି, କିଏ 7 ଏକର କିଏ 8 ଏକର କିଏ 4 ଏକର ଏମିତି ବର୍ତ୍ତମାନ ସମସ୍ତଙ୍କର ଜମିରେ ଲାଗିଛି ପତ୍ରପୋଡ଼ା। ତ ଦେଖୁଥିଲେ ନିହାତି ଭାବରେ ଯେଉଁ ଚାଷ କରିଥିଲେ ସେ 6 ଏକର ଜମିରେ ଚାଷ କରିଥିଲେ, ତାଙ୍କର ସମ୍ପୂର୍ଣ୍ଣ ଚାଷ ପତ୍ରପୋଡ଼ା ଯେଉଁ ରୋଗ ରହିଛି ଧାନର ପତ୍ରପୋଡ଼ା ରୋଗ, ତା ଦ୍ୱାରା ସବୁ ଧାନ ଚାଷ ଜମି ନଷ୍ଟ ହୋଇଛି। ଭାଇ କ'ଣ କହିବେ କିଭଳି ଭାବରେ? ଆଜ୍ଞା ମୁଁ ଆଉ କ'ଣ କହିବି, ଏ ପତ୍ରପୋଡ଼ା ଯୋଗୁଁ ଆଉ 8 ଦିନ ଗଲେ ଆଉ କିଛି ରହିବ ନାହିଁ। ମୁଁ ଆଉ 8 ଦିନ ଗଲେ ଆଜ୍ଞା ସବୁ ଏକଦମ 5-6 ଏକର ଜମି ଡ୍ୟାସିଲି ମାରିକି ଚେଙ୍ଗିବି। ମୁଁ ଏଥିପାଇଁ ରହିଲି ଆଜ୍ଞା। ନିହାତି ଭାବରେ ଦେଖୁଥିଲେ ଚାଷୀ ଯେଉଁଭଳି ଭାବେ କ୍ଷୋଭ ପ୍ରକାଶ କରୁଥିଲେ ଯେ ଆଉ କେତେଦିନ ଯାହା ବର୍ଷଯାକର ଫସଲ ରହିଛି, ଭାତ ହାଣ୍ଡି ପୁରାପୁରି ନଷ୍ଟ ହୋଇଛି, କହିବାକୁ ଗଲେ ଯାହା ରହିଛି ଧାନର ମୂଳ ସମ୍ପୂର୍ଣ୍ଣ ଭାବେ ପୋଚିଯାଉଛି, ପୋଡ଼ିଯାଉଛି। ତ ଆମ ସାଙ୍ଗରେ ଆଉ ଜଣେ ଚାଷୀ ଅଛନ୍ତି, ଭାଇ କ'ଣ କହିବେ କେତେ ଏକର ଚାଷ ଜମି ଲଗେଇଥିଲେ ଆଉ କେମିତି ପୋଡ଼ିଯାଇଛି? ଆଜ୍ଞା ମୋର ଜମି ଅଛି 5 ଏକର, ଆଉ ଧରିଛି ଗାଁରୁ 8-10 ଏକର, ଏମିତି 10 ଏକର 12 ଏକର ଚାଷ କରୁଛି ଆଜ୍ଞା। ତ ଲକଡାଉନରେ ତ ଯାହା ହେଲା ହେଲା, ପନିପରିବା ଚାଷ ବି କରିଥିଲି ସବୁ, ସେଟା ଫୁଲ ଶାଗ ଦରରେ, ଶାଗ ମାଛ ଦରରେ ବିକ୍ରି କରୁଛୁ ପୁରା ଶସ୍ତାରେ। ତ ଏବେ ଧାନ ଚାଷରେ ଭଲ ହେବା ବୋଲି ଚେଷ୍ଟା କରିଥିଲି, ଭଲ ଚାଷ କରିଥିଲି ଜମିବାଡ଼ି ଧରିକି, ତ ଏମିତି ପତ୍ରପୋଡ଼ା ଯେହେତୁ ଧରିଛି ଆଉ ପାଇବି ବୋଲି ମୋତେ ଆଶା ଲାଗୁନାହିଁ। ଆଉ ମେଡ଼ିସିନ୍ ବି କିଛି ଜଣାପଡ଼ୁନାହିଁ, ଇଏ ପତ୍ରପୋଡ଼ା ଲାଗି ଏମିତି କେନ୍ଟା ରିଏଲ୍ ମେଡ଼ିସିନ୍ ସେଟା ହିଁ ଜଣାପଡ଼ୁନାହିଁ। ତ ମୁଇଁ ହେତେ ମନ ଇଚ୍ଛା ଆଣିକି ମେଡ଼ିସିନ୍ ଷ୍ଟୋର୍ ମାରୁଛି ହେଲେ କିଛି କାମ ଦେଉନାହିଁ। ତ ଆମର କୃଷି ଅଧିକାରୀମାନେ ବି କେହି ଦେଖିବା ପାଇଁ ଆସୁନାହାନ୍ତି। ତ ଏଇ ମେଡ଼ିସିନ୍ ଇଏ ରୋଗ ଲାଗି କେନ୍ ମେଡ଼ିସିନ୍ ଦେଲେ କାମ ଦେବ ସେମାନେ ବି କିଛି କହୁନାହାନ୍ତି। ତ ଗୋଟେ ଆମ ପୂର୍ବତନ ଗୋଟେ VLW ଥିଲେ ଏଠି, ସେ କ'ଣ ଗୋଟେ ମେଡ଼ିସିନ୍ କହିଲେ, ସେ ମେଡ଼ିସିନ୍ଟା ବର୍ତ୍ତମାନ ବହୁତ ଡିଷ୍ଟ୍ରିକ୍ଟରେ ହିଁ ମିଳୁନାହିଁ। ଆମେ ବହୁତ ଯାଇଛୁ, ପୁରୁଣା କଟକ ଯାଇଛୁ, ବହୁ ଡିଷ୍ଟ୍ରିକ୍ଟରେ ହିଁ ମିଳୁନାହିଁ। ସେଟା କେଉଁ ମେଡ଼ିସିନ୍ ସେଟା ସରକାର କେଉଁଠି ଆଣିକି ଯୋଗାଇ ଦିଅନ୍ତେ, ତ ଆମେ ମାରିଲେ ଭଲ ହୁଅନ୍ତା, ତ ଆମେ କିଛି ଉପକୃତ ହୁଅନ୍ତୁ। ନିହାତି ଭାବରେ ଦେଖୁଥିଲେ ଯାହାକି କୃଷି ଅଧିକାରୀ ମଧ୍ୟ ଏଠାକୁ ଆସୁନାହାନ୍ତି, ଚାଷ ଜମିରେ କ'ଣ କ୍ଷତି ହେଇଛି ଚାଷ ଜମି, ଚାଷୀଙ୍କ ପାଖକୁ ଆଜି ପର୍ଯ୍ୟନ୍ତ କୌଣସି କୃଷି ଅଧିକାରୀ ମଧ୍ୟ ତାଙ୍କ ପାଖକୁ ଆସୁନାହାନ୍ତି କି ପଚାରିନାହାନ୍ତି। ଯାହା କହୁଥିଲେ ଶହ ଶହ ହେକ୍ଟର ଜମି, ଗାଁର ଶହ ଶହ ହେକ୍ଟର ଜମି ପୁରାପୁରି ପତ୍ରପୋଡ଼ା ରୋଗରେ ଆକ୍ରାନ୍ତ ହୋଇଛି। ଆଜ୍ଞା କ'ଣ କହିବେ କେତେ ଚାଷ ଜମି କରିଥିଲେ ଆଉ କେତେ ନଷ୍ଟ ହୋଇଛି? ମୋର 6 ଏକର ଜମି ପତ୍ରପୋଡ଼ାରେ ସବୁ ଖାଇଗଲା, ହତାଶ ହେଇକି ମୁଁ ବସିଛି, କ'ଣ କରିବି, ଭାଗ ଚାଷ ଧରିଥିଲି। ଦେଖୁଥିଲେ ନିହାତି ଭାବରେ ମଉସା ଜଣେ ଭାଗ ଚାଷୀ, ଭାଗ ଚାଷୀ ମୁଣ୍ଡରେ ଥାଏ ସବୁବେଳେ ଭାଗ ଧରିବ ଆଉ ଭଲ ଫସଲ କରି ମାଲିକଙ୍କୁ ଯୋଗାଇ ଦେବ, କିନ୍ତୁ ଏଥରକ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି ସମ୍ପୂର୍ଣ୍ଣ ଭାବେ ଚାଷ ନଷ୍ଟ ହୋଇଛି। ତ ଆଉ ଜଣେ ମଉସା ଅଛି, ମଉସା କେତେ କେମିତି ଏଇ ଚାଷ ମାନେ କେମିତି ପଡ଼ିଯାଉଛି ଏଇଟା ଯେଉଁ ଚାଷଟା? ଆଜ୍ଞା ମୁଁ କରିଥିଲି 5 ଏକର ଜମି ଚାଷ କରିଥିଲି, ଜମି ମୋର ସବୁତକ ଆଜ୍ଞା ଏମିତି ପତ୍ରପୋଡ଼ା ହେଇଯାଇଛି। କେମିତି ମୁଁ ଗୋଟେ ଝିଅ ଏସି ବର୍ଷ ବଟେଇ ବୋଲି କହୁଥିଲି, ଝିଅ ବଟେଇବାର ବ୍ୟବସ୍ଥା ଯାହା ହେବା କଥା ହେବା, କେମିତି ଏଇଟା ପୋଡ଼ିଯାଉଛି, କେମିତି କ'ଣ ହେଇକି ରୋଗ ପାଇଛି? ତ ରୋଗ ପାଇକି ଧାନର ସବୁ ପତ୍ରପୋଡ଼ା ପୋଡ଼ିଯାଉଛି, ଯେତେ ମେଡ଼ିସିନ୍ ପକାଇଲେ ବି ସେଟା କାମ ନାହିଁ କରୁ। ଏ ଧାନଟା ମୁଁ ଅଣ୍ଡ୍ରା ପାଲଟି ଯିବା ଭଳିଆ ମୋତେ ସମ୍ଭାବନା ଲାଗୁଛି। ତ ନିହାତି ଭାବରେ ଦେଖୁଥିଲେ ଶହ ଶହ ଏକର ଜମି ଏମିତି ପୋଡ଼ିଯାଉଛି, ଆଉ ମୁଁ ଦେଖିବାକୁ ଚାହିଁବି ସିଧାସଳଖ ଚିତ୍ର ଆମ ପାଖରେ ସେହି ଚାଷ ଜମି ରହିଛି, କିଭଳି ଭାବରେ ସମସ୍ତ ପତ୍ର ଯେଉଁ ଚାଷ ଧାନ ଫସଲ ଧାନ ଗଛର ସମସ୍ତ ପତ୍ର କିଭଳି ଭାବରେ ଉପର ମୁଣ୍ଡରୁ ତଳ ପର୍ଯ୍ୟନ୍ତ ଗୋଟେ ପ୍ରକାର ଶୁଖିକି ପୋଡ଼ିଯାଉଛି, ଯାହାକୁ କି ଏମାନେ ଏପର୍ଯ୍ୟନ୍ତ ବି କୌଣସି କୃଷି ଅଧିକାରୀ କ'ଣ ରହିବ ତା'ର ମେଡ଼ିସିନ୍, କ'ଣ ରହିବ ତା'ର ପ୍ରତିକାର ଏପର୍ଯ୍ୟନ୍ତ ବି କୌଣସି ସୂଚନା ଦେଇନାହାନ୍ତି। ଯାହାଫଳରେ ଚଷାମାନେ ଯେହେତୁ ଚଷାମାନଙ୍କ ପାଖରେ କୌଣସି ବି
ଇନଫର୍ମେସନ୍ ନାହିଁ, ତେଣୁକରି ଯାହା ତାହା ମେଡ଼ିସିନ୍ ପକାଇ ସେମାନେ ପ୍ରୟୋଗ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଅନ୍ୟପଟରେ ବନ୍ୟା ବିପଦ, ଏପଟେ ଗୋଟେ ପଟେ ଦେଖିଲା ବେଳକୁ ଚାଷ ଯେତେବେଳେ ଭଲ କରିଥିଲେ ଧାନ ଚାଷରୁ ଦୁଇ ପଇସା ପାଇବେ ବୋଲି, କିନ୍ତୁ ସେ ତାହା ବି ଗୋଟେ ପ୍ରକାର ଦୁଃଖରେ ଏବେ ଅଛନ୍ତି ଯେ ଧାନ ଫସଲ କିଭଳି ରହିବ। ତେବେ ଆଗକୁ ଦେଖିବାର କଥା, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀମାନଙ୍କୁ କ'ଣ ସହାୟତା ଯୋଗାଇ ଦେଉଛି। ବୌଦ୍ଧର ଶାଶ୍ୱତ ଦାସ, ଅର୍ଗସ ନ୍ୟୁଜ୍।